କିନ୍ତୁ ଆପଣ କ'ଣ କେବେ ଭାବି ପାରୁଛନ୍ତି, ଗୋଟେ ମନ୍ଦିର ଭିତରେ, ମନ୍ଦିରରେ ଦିଅଙ୍କ ସାମ୍ନାରେ ଥିବା ତାଙ୍କ ପ୍ରଧାନ ଯିଏ ବାହନ, ତାର ମଧ୍ୟ ଉଚ୍ଚତା ବଢ଼ୁଛି? ଦିଅଙ୍କ ନାଁ ଭଗବାନ ଶିବ ଆଉ ବାହନଙ୍କ ନାଁ ନନ୍ଦୀ। ଶିବ ଯେମିତି ଥିଲେ ସେମିତି ଅଛନ୍ତି, ଅର୍ଥାତ୍ ଲିଙ୍ଗ ଆକାରରେ ଅଛନ୍ତି, କିନ୍ତୁ ନନ୍ଦୀଙ୍କର ଉଚ୍ଚତା ପ୍ରତି 20 ବର୍ଷରେ ଥରେ ବଢ଼ିବାକୁ ଲାଗୁଛି। ଆଉ ସବୁଠୁ ଆଶ୍ଚର୍ଯ୍ୟ, ଅଞ୍ଚଳବାସୀ ବିଶ୍ୱାସ କରନ୍ତି, ନନ୍ଦୀଙ୍କର ଉଚ୍ଚତା ଏମିତି ବଢ଼ି ବଢ଼ି ଠିକ୍ ସେଇ ସମୟରେ ନନ୍ଦୀ ଜୀବନ୍ତ ହେଇଯିବେ, ଯେଉଁ ସମୟରେ କଳିଯୁଗ ଶେଷ ହେବ। ଏ କଥା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଭାରତବର୍ଷ ଗୋଟେ ଏମିତି ଦେଶ ଯେ ଏ ଦେଶରେ ସବୁକିଛି ସମ୍ଭବ। ଏକଥା ମୁଁ ଜାଣିଲି କେଉଁଠୁ, ଆପଣମାନେ ଜାଣିବାକୁ ଚାହିଁବେ। ପ୍ରକୃତରେ ମୋ ଭିତରେ ଗୋଟେ ନୀତି ଅଛି, ଗୋଟେ ବିଚାର ଅଛି ଏବଂ ଗୋଟେ ଅନୁସନ୍ଧାନୀ ପଣ ଅଛି। ଅଧିକାଂଶ ସମୟ ମୁଁ ପଠନରେ ଦିଏ ଏବଂ ମୁଁ ପଢ଼ିଥିବା ନିକଟରେ ସମସ୍ତ ବହି ଭିତରୁ ଯେଉଁ ବହି ମୋତେ ସବୁଠୁ ବେଶୀ ଆଶ୍ଚର୍ଯ୍ୟ କରିଥିଲା, ତାହା ଥିଲା ଭାରତ କା ରହସ୍ୟମୟୀ ମନ୍ଦିର। ତାକୁ ଲେଖିଥିଲେ ଶ୍ରୀନିବାସ ଆନନ୍ଦ ଆଉ ଟ୍ୟାକ୍ସ ମ୍ୟାନ୍ ପବ୍ଲିକେସନ୍ ଦ୍ୱାରା ଏହା ପ୍ରକାଶିତ ହୋଇଥିଲା ଏବଂ ସେଥିରେ ଗୋଟିଏ ମନ୍ଦିର ବିଷୟରେ ବର୍ଣ୍ଣନା କରାଯାଇଥିଲା। ମନ୍ଦିରର ନାଁ ଥିଲା ଉମା ମହେଶ୍ୱର ମନ୍ଦିର, ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ ନିକଟସ୍ଥ କୁର୍ନୁଲ, ଯାହା ଏକ ପର୍ବତ ଶ୍ରେଣୀୟ ସ୍ଥାନ। ତାପରେ ସେ ମନ୍ଦିର ବିଷୟରେ ମୁଁ ଅନୁସନ୍ଧାନ ଆରମ୍ଭ କଲି, ଗବେଷଣା ଆରମ୍ଭ କଲି, ଅନେକ ଲୋକଙ୍କୁ ପଚାରିଲି, ଅନେକ ଭିଡ଼ିଓ ଦେଖିଲି, ଅନେକ ଲେଖା ପଢ଼ିବାକୁ ଚାହିଁଲି, ସେ ବିଷୟରେ କିଏ କିଏ କ'ଣ କ'ଣ ଲେଖିଛନ୍ତି। ଏବଂ ସେ ସବୁକୁ ପଢ଼ି ସାରିଲା ପରେ ସତରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏବଂ ଗର୍ବରେ କହିଲି, ମୁଁ ଭାରତରେ ଜନ୍ମ ହେଇଛି। ମୋ ଭାରତ ସେଇ ଭାରତ, ହିମାଳୟାତ୍ ସମାରଭ୍ୟମ୍ ୟାବଦିନ୍ଦୁ ସରୋବରମ୍ ତଦ୍ଦେବ ନିର୍ମିତମ୍ ଦେଶମ୍ ହିନ୍ଦୁସ୍ତାନମ୍ ନମସ୍ତୁତେ। ଏ କାହାଣୀ ଆପଣଙ୍କୁ କହିଲା ବେଳେ ଉମା ମହେଶ୍ୱର ମନ୍ଦିରର ମୁଁ ପ୍ରଥମେ ଯିବାକୁ ଚାହିଁବି ଆନ୍ଧ୍ରପ୍ରଦେଶକୁ। ସାହିତ୍ୟ, ସଂସ୍କୃତି, ପରମ୍ପରା, ବୀରତ୍ୱ ଏବଂ ଗରିମା, ଏ ସବୁଥିରେ ଆନ୍ଧ୍ରପ୍ରଦେଶ ନିଜ ପାଇଁ ସ୍ୱତନ୍ତ୍ରତା ଦାବି କରେ। ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ଏକ ବିକଶିତ ସ୍ଥାନ, ଯାହା ସାମନ୍ତ ହାଇଦରଙ୍କ ନାମରେ ସ୍ଥାପିତ ହୋଇଛି। ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ହାଇଦ୍ରାବାଦଠୁ ମାତ୍ର ଅଳ୍ପ ଦୂର ଏ ସ୍ଥାନର ନାଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, କୁର୍ନୁଲ। କୁର୍ନୁଲ ମୁଖ୍ୟତଃ ଏକ ଶୈଳ ନିବାସ। ତେବେ ଶୈଳ ନିବାସରେ ଏ ମନ୍ଦିର ଆସିଲା କେଉଁଠୁ, ଉମା ମହେଶ୍ୱର ମନ୍ଦିର? ଆର ଇତିହାସକୁ ଯିବାକୁ ହେଲେ ଆପଣଙ୍କୁ ପ୍ରାଚୀନ ପୁରାଣ ପାଖରେ ପହଞ୍ଚିବାକୁ ପଡ଼ିବ। ମୁନି ଅଗସ୍ତି, ଅଗସ୍ତି ଋଷିଙ୍କ କଥା କିଏ ବା ନ ଜାଣେ, ଯିଏ ସମୁଦ୍ରକୁ ଗୋଟିଏ ଚଳୁରେ ପାନ କରିପାରନ୍ତି। ସେଇ ଅଗସ୍ତି ଋଷିଙ୍କର ତପସ୍ୟା କ୍ଷେତ୍ର ଥିଲା ଏଇ କୁର୍ନୁଲ ପର୍ବତମାଳା। ଅହରହ ସେଇଠି ତପସ୍ୟା କରୁଥିଲେ ଏବଂ ଅଗସ୍ତି ଭଗବାନ ଶଙ୍କରଙ୍କର ଶିଷ୍ୟ ଥିଲେ, ଭଗବାନ ଶଙ୍କରଙ୍କର ଭକ୍ତ ଥିଲେ। ଅଗସ୍ତିଙ୍କ ଭିତରେ ଗୋଟିଏ ବଡ଼ ବିଚାର ଥିଲା ଯେ ଯଦି ଭଗବାନ ଶଙ୍କର ଚାହିଁବେ, ତାହେଲେ ତାଙ୍କ ଦ୍ୱାରା କିଛି ବି ଅସମ୍ଭବ ନୁହଁ। ଅଗସ୍ତି ସେଇ କୁର୍ନୁଲରେ ନିଜ ତପସ୍ୟା ଆରମ୍ଭ କଲେ। ଅଗସ୍ତି କୁର୍ନୁଲରେ ଯେଉଁ ତପସ୍ୟା ଆରମ୍ଭ କଲେ, ସେଥିରେ ଭଗବାନ ଶଙ୍କର ସନ୍ତୁଷ୍ଟ ହେଲେ ଆଉ ମୁନି ଅଗସ୍ତିଙ୍କୁ ଆସି ଦେଖାଦେଲେ। ମୁନି ଅଗସ୍ତିଙ୍କୁ ଦେଖାଦେଲା ପରେ ମୁନି ଅଗସ୍ତିଙ୍କୁ କହିଲେ, ହେ ମୁନି ଅଗସ୍ତି, ମୁଁ ତମର ତପସ୍ୟାରେ ଯେତିକି ସନ୍ତୁଷ୍ଟ, ତାଠୁ ବେଶୀ ସନ୍ତୁଷ୍ଟ ଏ ସ୍ଥାନରେ। ମୋର ସ୍ଥାନ କୈଳାସ ଯେତିକି ସୁନ୍ଦର, ଏ କୁର୍ନୁଲ ମଧ୍ୟ ସେତିକି ସୁନ୍ଦର। ଅତଏବ ମୋର ଏଠି ରହିବାକୁ ଇଚ୍ଛା ହେଉଛି। ଅଗସ୍ତି କହିଲେ, ହେ ପ୍ରଭୁ, ଆପଣ ତ ଜଗତର ଠାକୁର। ଆପଣ ଏଠି, ସେଠି, ସବୁଠି। ଆପଣଙ୍କ ଇଚ୍ଛା ହେଲେ ଆପଣ କୈଳାସରେ, ଆପଣଙ୍କ ଇଚ୍ଛା ହେଲେ ଆପଣ କପିଳାସରେ। ତେବେ ଆପଣ ଏଠି ରହିବେ କେମିତି? ଭଗବାନ ଶଙ୍କର କହିଲେ, ହେ ମୁନି ଅଗସ୍ତି, ମୋ ପାଇଁ ଗୋଟାଏ ଲିଙ୍ଗ ସ୍ଥାପନ କରିଦିଅ ଆଉ ଗୋଟେ ମନ୍ଦିର ସ୍ଥାପନ କରିଦିଅ। ଅଗସ୍ତି କହିଲେ, ଆପଣ କହିଲେ ମୁଁ ଏଇଠି ରହିବି। ଏଠି ଲିଙ୍ଗର ଯେତିକି ଆବଶ୍ୟକତା, ଆପଣଙ୍କର ଶରୀର ରୂପଧାରୀ ସ୍ୱରୂପର ମଧ୍ୟ ସେତିକି ଆବଶ୍ୟକତା। ଭଗବାନ ଶଙ୍କର ହସି ଦେଇ କହିଲେ, ଠିକ୍ ଅଛି, ମୋର ଲିଙ୍ଗଟେ ରଖ ଏବଂ ମୋ ସ୍ୱରୂପକୁ ନେଇ ଗୋଟେ ମୂର୍ତ୍ତି ସ୍ଥାପନ କର। ଅଗସ୍ତି ବହୁତ କଠୋର କଷ୍ଟ କରି କୁର୍ନୁଲରେ ଗୋଟିଏ ମନ୍ଦିର ତିଆରି କଲେ ଏବଂ ମନ୍ଦିର ତିଆରି କରିବା ପରେ ତାପରେ ତାଙ୍କ ପାଇଁ ସବୁଠୁ ବଡ଼ ଚାପ ଥିଲା, ମୁନି ଅଗସ୍ତି କେମିତି ଭଗବାନ ଶଙ୍କରଙ୍କର ପ୍ରତିମା ନିର୍ମାଣ କରିବେ। ଆଖପାଖ କାରିଗରମାନଙ୍କୁ ଡାକିଲେ, ତା ଭିତରୁ ଶ୍ରେଷ୍ଠ କାରିଗରକୁ ଦାୟିତ୍ୱ ଦେଲେ, ତମେ ଭଗବାନ ଶଙ୍କରଙ୍କର ପ୍ରତିମା ତିଆରି କର। ଲିଙ୍ଗ ତିଆରି ସରିଛି, ଭଗବାନ ଶଙ୍କରଙ୍କର ପ୍ରତିମା ତିଆରି ହେଉଛି। ପାଖାପାଖି 6.5 ଫୁଟର ପ୍ରତିମା ତିଆରି ସରିଥିଲା। ଅପୂର୍ବ ରୂପ, ଅପୂର୍ବ ବେଶ, ଧବଳ ନୀଳ ଧବଳ କାନ୍ତି, ଗଳାରେ ସର୍ପ, ଦେହରେ ବାଘଛାଲ, ସୌମ୍ୟ ସୁଦର୍ଶନ ମୂର୍ତ୍ତି ରୂପରେ ଶୋଭା ପାଉଥିଲେ ଭଗବାନ ଶଙ୍କର। ଗୋଟିଏ ହାତରେ ଡମ୍ବରୁ ଆଉ ଗୋଟିଏ ହାତରେ ତ୍ରିଶୂଳ। ଏସବୁ ମୂର୍ତ୍ତିକୁ ଦେଖି ବହୁତ ଖୁସି ହେଉଥିଲେ ଅଗସ୍ତି। ଅଗସ୍ତି କିନ୍ତୁ ସେଇଦିନ ରାତିରେ କାରିଗରଙ୍କୁ ପାଖକୁ ଡାକିଲେ ଆଉ କହିଲେ, ହେ କାରିଗର, ଭଗବାନଙ୍କର ପାପୁଲିଟି ମୋତେ ଭଗବାନଙ୍କର ପାପୁଲି ଭଳି ନ ଲାଗି ମଣିଷର ପାପୁଲି ଭଳି ଲାଗୁଛି। ତମେ ଗୋଟେ କାମ କର, ଏ ପାପୁଲିକୁ ଆଉ ଥରେ କାମ କର ଏବଂ ଏମିତି କାମ କର ଯେମିତି ଏହା ଭଗବାନଙ୍କ ପାପୁଲି ଭଳି ଲାଗିବ। ପ୍ରକୃତରେ ଭଗବାନ ସବୁବେଳେ ଭଗବାନ ଭଳି ଦିଶନ୍ତି ଆଉ ମଣିଷ ସବୁବେଳେ ମଣିଷ ଭଳି ଦିଶନ୍ତି। ଚତୁର୍ଥ ପଞ୍ଚମରେ ପଢ଼ିଲା ବେଳେ ଭାବନ୍ତୁ, ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍ ଜଗତ ବିକଶିତ ହେଇନଥିଲା, ଯେତେବେଳେ ଭିଡ଼ିଓ ମିଡ଼ିୟମ୍ ଆମ ପାଖରେ ନଥିଲା, ଟିଭି ନଥିଲା, ଗୁଗୁଲ ନଥିଲା, ୟୁଟ୍ୟୁବ୍ ନଥିଲା, ଏଆଇ ନଥିଲା, ଆମମାନେ ଭଗବାନ କହିଲେ ତାଙ୍କର କେଉଁ ସ୍ୱରୂପକୁ ଦେଖୁଥିଲେ? ଆମ ଘରେ ବାପା ଯେଉଁ କ୍ୟାଲେଣ୍ଡରଟେ ଟଙ୍ଗାନ୍ତି, ଆମ ଘରେ ଠାକୁର ଘରେ ବୋଉ ଯେଉଁ ଫଟୋଟିକୁ ପୂଜା କରେ, ନା ଇଏ ହିଁ ରାମ। ମୋ ରାମଙ୍କର ନିଶ ନାହିଁ, ମୋ ରାମଙ୍କର ଦାଢ଼ି ନାହିଁ। ଆଜି ବି ଯଦି ମୁଁ କହିବି ନିଶ ଥିବା ରାମ ଏବଂ ଦାଢ଼ି ଥିବା ରାମଙ୍କୁ ଆପଣ ଗ୍ରହଣ କରନ୍ତୁ, ଆପଣ ଗ୍ରହଣ କରିପାରିବେ ନା? କଦାପି କରିବେନି। ଆମେ ପିଲାଦିନୁ ଯାହା ଦେଖି ଆସିଛୁ, ଗୋଟେ ସୌମ୍ୟ ସୁଦର୍ଶନ ଅମୃତ ରୂପଧାରୀ ନୀଳ ଜଳଦ କାୟା, ଇଏ ହିଁ ରାମ। ସମ୍ଭବତଃ ସେମିତି ଏକ ବିଚାରକୁ ନେଇ ଅଗସ୍ତି କହିଲେ, ଏ ପାପୁଲି ଈଶ୍ୱରଙ୍କ ପାପୁଲି ଭଳି ଲାଗୁନି। ତହିଁ ଆର ଦିନ ଚିତ୍ରଶିଳ୍ପୀ ଜଣକ, କାରିଗର ଜଣକ କାମ କରିବା ଆରମ୍ଭ କଲେ। କିନ୍ତୁ ଦୁର୍ଭାଗ୍ୟ, ଯେତେବେଳେ ଈଶ୍ୱରଙ୍କର ଆଉ କିଛି ଇଚ୍ଛା ଥାଏ, ସେତେବେଳେ ମଣିଷର ଇଚ୍ଛା କିଛି ବି କାମ ଦିଏନି। ତେବେ କାରିଗର କାମ କଲାବେଳେ କ'ଣ କରିଦେଲେ? କାରିଗର ଜଣକ ତହିଁ ଆର ଦିନ ସକାଳୁ କାମ କଲାବେଳେ ତାଙ୍କ ଅଜାଣତରେ ତାଙ୍କ ହାତୁଡ଼ିର ମାଡ଼ରେ ଭଗବାନ ଶଙ୍କରଙ୍କର ଗୋଟିଏ ଆଙ୍ଗୁଠିରୁ କିଛି ଅଂଶ ଭାଙ୍ଗି ପଡ଼ିଲା। ଏକଥା ମୁନି ଅଗସ୍ତି ବା ସହିବେ କେମିତି? ମୋ ଇଷ୍ଟ ଦେବତା, ମୋ ପ୍ରାଣ ଆରାଧ୍ୟ ମହାପ୍ରଭୁ, ମୁଁ ଯେମିତି ରୂପ ତାଙ୍କର ପରିକଳ୍ପନା କରିଛି, ମୁଁ ଯେମିତି ତାଙ୍କୁ ଦେଖି ଆସିଛି, ସେ ସେମିତି ନାହାନ୍ତି। ତାଙ୍କ ଆଙ୍ଗୁଠିକି ତମେ ଭାଙ୍ଗିଦେଲ ଶିଳ୍ପୀ। ଶିଳ୍ପୀ ଜଣକ ହାତ ଯୋଡ଼ି କହିଲେ, କାଗଜର ପ୍ରତିମା ହେଇଥିଲେ, ଯଦି ତୃଣର ପ୍ରତିମା ହେଇଥାନ୍ତା, ମୁଁ କିଛି କରିପାରିଥାନ୍ତି, କିନ୍ତୁ ପ୍ରସ୍ତର ପ୍ରତିମା ମୁଁ କିଛି କରିପାରିବିନି। ଏମିତିରେ ଶାସ୍ତ୍ର କହେ, ନଗ୍ନମ ଭଗ୍ନମ ନ ପୂଜୟେତ। ଯେଉଁ ଦେବତା ଉଲଗ୍ନ ହେଇଥିବେ ଏବଂ ଯେଉଁ ଦେବତା ଭଙ୍ଗା ଖଣ୍ଡିଆ ଥିବେ, ତାଙ୍କୁ ପୂଜା କରାଯାଏନି। କିନ୍ତୁ ଆପଣ ଜାଣିଛନ୍ତି, ଭାରତ ଇତିହାସରେ ତିନି ଜଣ ଦେବତା ଖଣ୍ଡିଆ ହେଇ ମଧ୍ୟ ପୂଜା ପାଆନ୍ତି, ରାଷ୍ଟ୍ରୀୟ ଦେବତା। ବାକି ଅନେକ ଗ୍ରାମରେ ଅନେକ ଦେବାଦେବୀଙ୍କର ପ୍ରତିମା ମଧ୍ୟ ଭଗ୍ନ ହେବାର କଥା ଅଛି। କିନ୍ତୁ ଆରମ୍ଭରୁ ଭଗ୍ନ ହେଇଥିବା ତିନୋଟି ଦେବତା ଭାରତବର୍ଷରେ ପୂଜା ପାଆନ୍ତି। ଜଣେ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଖି ଅଛି, ପତା ନାହିଁ, ହାତ ଅଛି, ପାପୁଲି ନାହିଁ, ଗୋଡ଼ ଅଛି, ପାଦ ନାହିଁ, ପାଟି ଅଛି, ଓଠ ନାହିଁ, ନାକ ଅଛି, ପୁଡ଼ା ନାହିଁ। କିନ୍ତୁ ସେ ଧାଡ଼ିରୁ ବାହାରେ ଆଉ ଭାଡ଼ିରୁ ଅଲଗା। ସେ ଭଗ୍ନ ହେଲେ ମଧ୍ୟ ତାଙ୍କୁ ସକଳ ଜଗତ ପୂଜା କଲେ। ଆଉ ଜଣେ ଦେବତା ହେଲେ ସ୍ୱୟଂ ବଦ୍ରୀନାଥ। ଯେତେବେଳେ ବଦ୍ରୀନାଥ ଅର୍ଥାତ୍ ବରକୋଳି ଅରଣ୍ୟର ଯିଏ ଦେବତା, ବଦ୍ରୀ ଅର୍ଥ ବରକୋଳି, ତାଙ୍କ ଉପରେ ଯେତେବେଳେ ତିବ୍ବତର ଦୁରାତ୍ମା ମାନେ, ପାପୀମାନେ ଆକ୍ରମଣ ଆରମ୍ଭ କଲେ ଆଉ ତାଙ୍କୁ ଅଳକାନନ୍ଦା ନଦୀକୁ ଫିଙ୍ଗିଦେଲେ। ଫିଙ୍ଗିଦେଲା ପରେ ମନ୍ଦିର ଶୂନ୍ୟ ହେଇଗଲା। ପହଞ୍ଚିଲେ ଆଦିଶଙ୍କର, ଯୁବକ ବୟସ। ଏକଥା ତାଙ୍କ ଦେହରେ ଯିବ କେମିତି? ଭାରତବର୍ଷକୁ ଚାରି ସୂତ୍ରରେ ବାନ୍ଧିବାକୁ ତାଙ୍କର ଜନ୍ମ ଏବଂ ସେ ସୂତ୍ରର ଆଧାର ହେଉଛି ଜଳଭାଗ। ଆପଣ ଦେଖିବେ, ଆଦିଶଙ୍କର ଯେଉଁ ଚାରିଧାମ ସ୍ଥାପନା କଲେ, ତାହା ହେଉଛି ଚାରିଟା ଜଳର ଆଧାର, କେଉଁଠି ସାଗର ଆଉ କେଉଁଠି ନଦୀ। ତେବେ ଆପଣମାନଙ୍କୁ ମୁଁ ଏକଥା କହିବାକୁ ଚାହିଁବି, ଆଦିଶଙ୍କର ପହଞ୍ଚିଲା ପରେ ଦୁଃଖିତ ହେଇଗଲେ, ଆଖିରୁ ଲୁହ ଗଡ଼ିଗଲା, ଛାତିରେ ଛାତିଏ କୋହ। ମୋ ବଦ୍ରୀନାଥ ନାହାନ୍ତି, ମୋ ଭଗବାନ ବିଷ୍ଣୁ ଏଠି ନାହାନ୍ତି, ଗଲେ କୁଆଡ଼େ? ସେବକମାନେ କହିଲେ, ଅନେକ ଦିନ ଧରି ଆମେ ଶୂନ୍ୟ ଏ ସିଂହାସନକୁ ପୂଜା କରୁଛୁ। ଆମ ଦେବତାଙ୍କୁ ତିବ୍ବତର ଲୋକମାନେ ଅଳକାନନ୍ଦା ନଦୀରେ ଫିଙ୍ଗି ଦେଇଛନ୍ତି। ଗଭୀର ଅଳକାନନ୍ଦା, ନାହିଁ ନଥିବା ସ୍ରୋତ, ଭସେଇ ନେଇପାରେ ସମଗ୍ର ପୃଥିବୀକୁ। ସେଥିପାଇଁ ଆମେ ତା ଭିତରକୁ କେହି ଯାଇନୁ କି କେବେ ଦେବତାଙ୍କୁ ଖୋଜିନୁ। ଆଦି ଶଙ୍କର କହିଲେ, ସେ ଜୀବନ କି ଜୀବନ, ଯେଉଁ ଜୀବନ ଧର୍ମ ପାଇଁ ନିଜକୁ ଦାନ କରିଦେଇ ନପାରେ, ଧର୍ମ ପାଇଁ ନିଜକୁ ସମର୍ପିତ କରି ନପାରେ। ଅଳକାନନ୍ଦ ମୋତେ ଭସେଇ ନେବ ତ ଭସେଇ ନେବ, କିନ୍ତୁ ମୁଁ ବଦ୍ରିନାଥକୁ ଖୋଜିବି। ଆଦି ଶଙ୍କର ଅଳକାନନ୍ଦାର ସ୍ରୋତ ସମ୍ପନ୍ନ ଗହ୍ୱରକୁ ପ୍ରବେଶ କଲେ। ପ୍ରଥମେ ବୁଡ଼ ମାରିଲେ, ଗୋଟିଏ ପ୍ରତିମା ଉଠେଇଲେ, ହାତ ଭଙ୍ଗା। କହିଲେ, ନା, ମୋ ବଦ୍ରିନାଥ ଭଙ୍ଗା ହେଇ ନ ପାରନ୍ତି। ମୋ ବଦ୍ରିନାଥ ପରିପୂର୍ଣ୍ଣ ଦେବତା, ସ୍ୱୟଂ ବିଷ୍ଣୁ, ତାଙ୍କର ଏମିତି ହେବନି। ତୃତୀୟ ଥର, ଚତୁର୍ଥ ଥର, ପଞ୍ଚମ ଥର, ଷଷ୍ଠ ଥର ଆଉ ସପ୍ତମ ଥର ବୁଡ଼ ମାରିଲା ପରେ ବି ଯେଉଁ ବଦ୍ରିନାଥ ବାହାରିଲେ, ତାଙ୍କର ଆଙ୍ଗୁଠି ନଥିଲା। ଭଗ୍ନ ଦେବତା। ନଗ୍ନମ ଭଗ୍ନମ ନ ପୂଜୟେତ, ଏ ଶାସ୍ତ୍ରର ଉକ୍ତିକୁ ମିଥ୍ୟା କରି ଆଦି ଶଙ୍କର କହିଲେ, ଏଇ ହେଉଛନ୍ତି ବଦ୍ରିନାଥ, ଇଏ ଏଇଠି ପୂଜା ହେବେ। ଶତ୍ରୁ ଆଙ୍ଗୁଠି କ୍ଷୟ କରିଛି ତ ବଦ୍ରିନାଥ ସେଇଠି ପୂଜା ହେଲେ। ଗୋଟିଏ ଜଗନ୍ନାଥଙ୍କ କଥା କହୁଥିଲି, ଗୋଟିଏ ବଦ୍ରିନାଥଙ୍କ କଥା କହୁଥିଲି, ଆଉ ଏଠି କହୁଛି ଆପଣଙ୍କୁ ଉମା ମହେଶ୍ୱରଙ୍କର କଥା। ଯଦିଓ ଏ ମନ୍ଦିରରେ ମହେଶ୍ୱରଙ୍କ ସହିତ ଉମା ନାହାନ୍ତି, କିନ୍ତୁ ସେ ଉମାଙ୍କର ମହେଶ୍ୱର। ଷଷ୍ଠୀ ତତ୍ପୁରୁଷ ସମାସରେ ମହେଶ୍ୱର ଉମା ମହେଶ୍ୱର ନାମରେ ସେ ସ୍ଥାପିତ ହେଲେ। ଏବେ ହାତ ତ ଭାଙ୍ଗି ସାରିଛି, କ'ଣ ହେବ? କାନ୍ଦିବାକୁ ଲାଗିଲେ ଋଷି ଅଗସ୍ତି। ଏତେ ଜୋରରେ କାନ୍ଦିବାକୁ ଲାଗିଲେ ଯେ କାନ୍ଦ ପହଞ୍ଚିଗଲା କୈଳାସରେ। ତାଙ୍କ ଆଖିର ଲୁହରେ ଆର୍ଦ୍ର ହେଇଗଲା କୈଳାସରେ ଶିବ ସିଂହାସନ। ଭଗବାନ ଶଙ୍କର ନିଜେ ଆବିର୍ଭାବ ହେଲେ ଆଉ ପଚାରିଲେ, ହେ ଅଗସ୍ତି, ତମେ କାନ୍ଦିବାର କାରଣ ମୁଁ ବୁଝିପାରୁଛି। କାରଣ ଏଇଆ ନା, ମୋର ଆଙ୍ଗୁଠିଟା କମିଯାଇଛି ବୋଲି? ଅଗସ୍ତି କହିଲେ, ପ୍ରଭୁ, ଆପଣଙ୍କୁ କ'ଣ କହିବି ମୁଁ? ଆପଣଙ୍କ ପରିପୂର୍ଣ୍ଣ ସ୍ୱରୂପକୁ ଦେଖିବାକୁ ସାରା ଦିନ ମୁଁ ଭାବୁଥିଲି, ସାରା ରାତି ମୁଁ ସ୍ୱପ୍ନ ଦେଖୁଥିଲି, କେତେ କଳ୍ପନା କରୁଥିଲି, କିନ୍ତୁ ଶେଷରେ ଆପଣଙ୍କର ପ୍ରତିମାକୁ ଦେଖିଲା ପରେ ମନ ଭାଙ୍ଗି ଯାଇଛି ପ୍ରଭୁ। ଏବେ ଆଉ ବାଟ ନାହିଁ। ଦେଖନ୍ତୁ, ଆପଣଙ୍କ ପ୍ରତିମା କେମିତି ଭଗ୍ନ। ଆପଣ ଟିକେ ଆପଣଙ୍କ ପ୍ରତିମାର ଯେଉଁ ଆଙ୍ଗୁଳିରୁ ଗୋଟିଏ ଆଙ୍ଗୁଳି ଭାଙ୍ଗିଛି, ସେ ଆଙ୍ଗୁଳିଟାକୁ ବଢ଼େଇ ପାରନ୍ତିନି? ଶିଳ୍ପୀ ମନା କରିଦେଲା। ଅଗସ୍ତିଙ୍କର ପ୍ରଭୁ ପ୍ରୀତି, ଶିବାନୁରାଗ ଦେଖି ଭଗବାନ ଶଙ୍କରଙ୍କ ଭିତରେ ପ୍ରେମ ଭାବ ସୃଷ୍ଟି ହେଲା। ଲାଗିଲା, ସତରେ ଅଗସ୍ତି ଭଳି କେତେ ଭକ୍ତ ମୋତେ ଭଲ ନ ପାଉଛନ୍ତି। ଏହା କହିଲେ, ଅଗସ୍ତି, ଯାହା ପ୍ରକୃତିର ନିୟମ ତାହା ହିଁ ହେଇଛି। ଯଦି ମୋର ଗୋଟିଏ ଆଙ୍ଗୁଠିର ମାତ୍ର ଆଙ୍ଗୁଳିଏ ଭାଙ୍ଗିଛି, ଏଥିରେ ତମେ ଦୁଃଖୀ ହେଉଛ, ତାହେଲେ ତମେ ସୁଖୀ ହେବାକୁ ମୁଁ ଆଉ ଗୋଟିଏ ବାଟ ତମକୁ ବତେଇ ଦେଉଛି। ନା, ବାଟଟି କ'ଣ? ନା, ମୋର ପ୍ରତିମା ଏବଂ ଲିଙ୍ଗ ସମ୍ମୁଖରେ ଯେଉଁ ନନ୍ଦୀ ବସିଛି, ଏ ନନ୍ଦୀ ପ୍ରତି ବିଂଶ ବର୍ଷରେ ଥରେ ଆଙ୍ଗୁଳିଏ ଲେଖା ବଢ଼ିବାକୁ ଲାଗିବ। ଆର ଆକାର ଏମିତି ହେବ, କ୍ରମେ ଏ ମନ୍ଦିର ଭିତରେ ମଧ୍ୟ ଆକୁ ଜାଗା ମିଳିବନି। ଆଉ ଦୁନିଆ ଆକୁ ଦେଖିଲେ କହିବ, ଭଗବାନ ଶଙ୍କରଙ୍କର ଭାଙ୍ଗିଥିବା ଖଣ୍ଡିଏ ଆଙ୍ଗୁଳି ପାଇଁ ତାଙ୍କ ନନ୍ଦୀ ପ୍ରତି 20 ବର୍ଷରେ ଥରେ ବଢ଼ିବାକୁ ଲାଗୁଛି। ଆଜି ଯାଏ ତାହା ହିଁ ହେଉଛି। ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, ବିଭିନ୍ନ ଲୋକ ବିଭିନ୍ନ ସମୟର ଫଟୋ ଉଠେଇ ରଖିଛନ୍ତି ନନ୍ଦୀଙ୍କର। ଓଡ଼ିଶାରେ ମହାପୁରୁଷ ଅରିକ୍ଷିତ ଦାସଙ୍କର ଚୁଟି, ଯାହା ଲଳିତଗିରି ଗାଁର ମହାରଣା ଘରେ ଅଛି, ଆଜି ବି ଆପଣ ଦେଖିପାରିବେ। ଗୋଟିଏ ଚୁଟି ସନ୍ଥ ଅରିକ୍ଷିତ ଉପାଡ଼ି ଦେଇଥିଲେ ଆଉ ଦେଇଥିଲେ ନେ। ଆଜି ସେ ଚୁଟିର ଓଜନ ପାଖାପାଖି 250 ଗ୍ରାମ। ଭାବି ପାରୁଛନ୍ତି ଆପଣ? ଆଧ୍ୟାତ୍ମିକତାରେ ସବୁ କିଛି ସମ୍ଭବ, ଆଉ ତାହା ସମ୍ଭବ ହେଲା ଉମା ମହେଶ୍ୱରରେ, ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ କୁର୍ନୁଲରେ। ଆଜି ବି ନନ୍ଦୀର ଉଚ୍ଚତା ବଢ଼ୁଛି। ଇଏ ମନ୍ଦିରକୁ ନେଇ କିନ୍ତୁ ଆଉ ଗୋଟେ ରହସ୍ୟ ଅଛି। ଆପଣଙ୍କ ମନରେ ଏ ଭାବନା ଏବେ ଆସିଥାଇପାରେ, ଏ ମନ୍ଦିରକୁ ନେଇଥିବା ଆଉ ଗୋଟେ ରହସ୍ୟ କ'ଣ? ଆଉ ଗୋଟେ ରହସ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କୁହନ୍ତି, ପକ୍ଷୀ ସିଏ ଯେ ବୁଣେ ନା କି କାଟେ ନା। ପକ୍ଷୀ ସିଏ ଯାହା ସ୍ୱାଧୀନତାକୁ ଦୁନିଆରେ କେହି ବି ନଷ୍ଟ କରିପାରନ୍ତିନି। ପକ୍ଷୀର ଯୁଆଡ଼େ ଇଚ୍ଛା ସେ ସିଆଡ଼େ ଉଡ଼ିବ। ପକ୍ଷୀ ଯୁଆଡ଼େ ଯିବାକୁ ଚାହିଁବ, ତା ଗତି ସିଆଡ଼େ ହେଇଯିବ। ପକ୍ଷୀକି ଆପଣ ଖାଇବାକୁ ନ ଦିଅନ୍ତୁ, ପକ୍ଷୀ ବଞ୍ଚିଯିବ। ଝଡ଼ ବର୍ଷା ଅନ୍ଧାର ଭିତରେ ସବୁକିଛିକି ଅତିକ୍ରମ କରି ପକ୍ଷୀ ତା ବସାରେ ପହଞ୍ଚିଯିବ। କିନ୍ତୁ ଆପଣ ଜାଣିଛନ୍ତି, ଏଇ ଉମା ମହେଶ୍ୱର ମନ୍ଦିରରେ ପାଖାପାଖି 1 କିଲୋମିଟର ରେଡ଼ିୟସ୍, ପାଖାପାଖି 1 କିଲୋମିଟର ଅଞ୍ଚଳରେ ଆଜି ଯାଏଁ କୌଣସି ମଣିଷ କେବେ କାଉଟିଏ ବି ଦେଖିନି। ଆପଣ କହିବେ, କାଉ ଗୋଟେ ପକ୍ଷୀ, ଯଦି ସେଠି ବଗ ଦେଖାଯାଉଛି, ଯଦି ସେଠି ଶୁଆ ଦେଖାଯାଉଛି, ଯଦି ସେଠି ମୟୂର ଦେଖାଯାଉଛି, ତାହେଲେ ସେଠି କାଉ ଦେଖାଯାଉନି କାହିଁକି? ଦେଖା ନ ଯିବା ପଛରେ ଅଛି ଆଉ ଗୋଟେ ରହସ୍ୟ। ଉମା ମହେଶ୍ୱର ମନ୍ଦିରର ଚତୁଃପାର୍ଶ୍ୱରେ କାଉ ଦେଖା ନ ଯିବାର ପଛରେ ଆଉ ଗୋଟେ କାରଣ ଅଛି। ଆପଣଙ୍କର ଏବେ ଜାଣିବାକୁ ଇଚ୍ଛା ହେଉଥିବ ସେ କାରଣ କ'ଣ। କାରଣଟି ଏଇଆ ଯେ ଉମା ମହେଶ୍ୱର ମନ୍ଦିରରେ ଭଗବାନ ଶଙ୍କର ବର ଦେଇ ଚାଲିଗଲେ ଅଗସ୍ତିଙ୍କୁ ଯେ ମୋ ନନ୍ଦୀର ଆକାର ବଢ଼ିବ, ମୋ ଆଙ୍ଗୁଠିରୁ ଆଙ୍ଗୁଳିଏ କଟିଯାଉ ପଛେ। ତାହା ହେଇ ଚାଲିଥିଲା। ଅଗସ୍ତି କୌଣସି ସ୍ଥିତିରେ ମଧ୍ୟ କୁର୍ନୁଲ ପର୍ବତ ଉପତ୍ୟକାକୁ ଛାଡ଼ି ନଥିଲେ, କାରଣ ଭଗବାନ ଶଙ୍କରଙ୍କ ମୁହଁରୁ ସେ ଶୁଣିଥିଲେ, କୈଳାସର ଶୋଭା ଯାହା, ଏ କୁର୍ନୁଲର ଶୋଭା ସେୟା। କୁର୍ନୁଲକୁ ନିଜ ଆବାସସ୍ଥଳୀ, ନିଜ ସାଧନସ୍ଥଳୀ, ନିଜ କୃତିସ୍ଥଳୀ, ନିଜ କର୍ମସ୍ଥଳୀ ଭାବରେ ବାଛି ନେଇଥିଲେ ଭଗବାନ ଅଗସ୍ତି ଏବଂ ସେଇଠି କରୁଥିଲେ କଠୋର ତପସ୍ୟା। ଖରାଦିନମାନଙ୍କରେ କାଉମାନେ ସେଠି ପ୍ରଚୁର ଭାବରେ ବିଚରଣ କରୁଥିଲେ। ସକାଳ ହେବାର ଟିକିଏ ପୂର୍ବରୁ ଯାହାକୁ ସବୁଠୁ ବଡ଼ ସୂଚନା ମିଳେ, ସେ ହେଉଛି କାଉ ନହେଲେ କୁକୁଡ଼ା। ଯେଣୁ ସେ ଅଞ୍ଚଳରେ ଜନବସତି ନଥିଲା ଏବଂ କୁକୁଡ଼ାମାନେ ଉଚ୍ଚ ସ୍ତରକୁ ଉଡ଼ିପାରିବେ ନାହିଁ, ତେଣୁ ପ୍ରଚୁର କାଉ ସେ ଅଞ୍ଚଳରେ ଉଡ଼ି ବୁଲୁଥିଲେ ଏବଂ ଏତେ ମାତ୍ରାରେ କାଉ କା କା କରୁଥିଲେ ଯେ ଅଗସ୍ତିଙ୍କର ତପସ୍ୟାରେ, ସାଧନାରେ କିଛି ନା କିଛି ବାଧକ ସୃଷ୍ଟି ହେଉଥିଲା। ଅଗସ୍ତି ମନେ ମନେ ବିରକ୍ତ ହେଉଥିଲେ। ଗୋଟିଏ ଦିନ ତାଙ୍କର ଶେଷ ଦିନ ଥିଲା ପୁରଶ୍ଚରଣର, ଯେଉଁଦିନ ତାଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପୁରଶ୍ଚରଣ ସାଙ୍ଗ କରିବାକୁ ଥିଲା। ସମୟ ଅଳ୍ପ ଥିଲା ଆଉ ମନ୍ତ୍ରର ସଂଖ୍ୟା ବେଶୀ ଥିଲା। ଅଗସ୍ତି ମନ୍ତ୍ରପାଠ କରିବାକୁ ଲାଗିଲେ, କିନ୍ତୁ ଏ କ'ଣ, ତାକୁ କାଉମାନେ ଯେ ମନ୍ତ୍ରପାଠ କରେଇ ଦେଉନାହାନ୍ତି ଏବଂ ସେ କାଉମାନେ ଖୁବ୍ ଜୋରରେ ଚିତ୍କାର କରୁଛନ୍ତି, ଏତେ ଜୋରରେ ଯେ ଅଗସ୍ତି ନିଜେ ବିଚଳିତ ହେବାକୁ ଲାଗିଲେ ଏବଂ ରାଗି ଯାଇ ଠିଆ ହେଲେ ଆଉ କହିଲେ, "ହେ କାଉମାନେ, ତମେ ଏଠୁ ଚାଲିଯାଅ।" କାଉମାନେ କହିଲେ, "ଆମେ କାହିଁ ଚାଲିଯିବୁ? ଆମେ ତ ପକ୍ଷୀ, ଆମର ଧର୍ମ ହେଉଛି ସେୟା, ଆମେ ସକାଳ ହେଲେ ରାବିବୁ। ଆପଣ ତପସ୍ୟା କରନ୍ତୁ କି ମନ୍ତ୍ର କରନ୍ତୁ କି ସାଧନା କରନ୍ତୁ କି ସିଦ୍ଧି ପାଆନ୍ତୁ, ଏହା ଆମ ପାଇଁ କିଛି ପ୍ରସଙ୍ଗ ରଖେ ନା।" ଅଗସ୍ତି ରାଗିଗଲେ ଆଉ କହିଲେ, "ଶୁଣ କାଉମାନେ, ସାଧନାରେ, ଧାର୍ମିକ କ୍ରିୟାରେ ଯେ ବାଧକ ସୃଷ୍ଟି କରେ, ସେ ପୃଥିବୀର ଶତ୍ରୁ। ତମେ ଜାଣିନ ମୋର ତପଶକ୍ତି କେତେ। ମୁଁ ଶିବଙ୍କର କି ପରମ ଭକ୍ତ। ଇଚ୍ଛା କଲେ ଏଇନା ଗୋଟିଏ ଅଭିଶାପରେ ତମମାନଙ୍କ ବଂଶକୁ ବିନାଶ କରିଦେଇପାରେ।" କାଉମାନେ ଭୟଭୀତ ହେଲେ ଏବଂ ବିନମ୍ର ହେଇ କହିଲେ, "କୁହନ୍ତୁ ହେ ମୁନି ସତ୍ତା, କୁହନ୍ତୁ ଏ ଋଷି ସତ୍ତା, ଆମକୁ ଏବେ କ'ଣ କରିବାକୁ ହବ? ଯାହା ଭୁଲ ହବାର ଅଛି ହେଇଯାଇଛି।" ଅଗସ୍ତି କହିଲେ, "କେବଳ ଏଇଠି ନୁହଁ, ମୁଁ ଦେହତ୍ୟାଗ କଲା ପରେ ମଧ୍ୟ ସପ୍ତକାଳ ଯାଏଁ, ସପ୍ତ ଯୁଗ ଯାଏଁ ମୁଁ ଏଇଠି ସାଧନ ଜାରି ରଖିବି। ଦୟାକରି ଏ ଅଞ୍ଚଳକୁ ତମମାନେ କେବେ ବି ଆସିବ ନାହିଁ।" ଆଜି ଏ କଥାକୁ ବିଶ୍ୱାସ କରିବାକୁ ପଡ଼ିବ, କୁର୍ନୁରରେ ସତରେ କାଉର ରାବ ଦେଖାଯାଏନି, ମୁଖ୍ୟତଃ ମନ୍ଦିରର 1 କିଲୋମିଟର ଚୌପାର୍ଶ୍ୱରେ। ଆପଣ ଭାବୁଥିବେ, ଏହା ପଛରେ କାରଣ କ'ଣ ହେଇପାରେ? ଆଜ୍ଞା, ସର୍ପ ନଥିବା ଦେଶ ବିଶ୍ୱରେ ଅଛି। ସାଉଦି ଆରବ ଭଳି ନଦୀ ନଥିବା ଦେଶ ବିଶ୍ୱରେ ଅଛି। ବାଘ ନଥିବା ଦେଶ ବିଶ୍ୱରେ ଅଛି। କୁମ୍ଭୀର ନଥିବା ଦେଶ ବିଶ୍ୱରେ ଅଛି। କିଛି ଅସମ୍ଭବ ନୁହଁ। ଏ ବିଶ୍ୱ ପରମେଶ୍ୱରଙ୍କର ଗୋଟେ ମହାନ ରହସ୍ୟ। ଅନନ୍ତ କୋଟି ପରାର୍ଧେ ପରାର୍ଧେ ବର୍ଷ ଧରି ଚଳି ଆସୁଥିବା ଗୋଟେ ବିଶ୍ୱକୁ ଆମେ ଗୋଟେ 60 ବର୍ଷ, 70 ବର୍ଷ, 75 ବର୍ଷର ଆୟୁରେ ଦେଖିବା କେମିତି? କେବେ ବ୍ଲଡ୍ ପ୍ରେସର, କେବେ ଡାଇବେଟିସ୍, କେବେ ସଂସାରର ଚାପ, କେବେ ଜୀବନର ଯୁଦ୍ଧ, କେବେ ବୃତ୍ତି ଆମମାନଙ୍କ ଜୀବନକୁ ଗୋଟିଏ ପ୍ରକାର ସାରି ଦେଲାଣି। ଗୋଟେ ସୀମିତ ଜୀବନରେ ଅସୀମିତ ପୃଥିବୀକୁ ବୁଝିବା ସହଜ ନୁହେଁ। ଠିକ୍ ଅଛି, ନ ବୁଝିଲେ ନାହିଁ, ଏ ରହସ୍ୟକୁ ସମ୍ମାନ ଦେବାକୁ ପଡ଼ିବ। ଏ ରହସ୍ୟ ପାଖରେ ଆପଣଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ ଆଉ କହିବାକୁ ପଡ଼ିବ, ଇଏ ପୃଥିବୀରେ ଅନେକ ଘଟଣା ଘଟେ, ଘଟୁଛି, ଘଟି ଚାଲିଛି ଆଉ ଆମେ ସେ ଘଟୁଥିବା ଘଟଣା ସବୁକୁ ଦେଖି କେବଳ ଈଶ୍ୱରଙ୍କୁ ହାତ ଟେକୁଛେ ଆଉ କହୁଛେ, "ଈଶ୍ୱର, ସବୁକିଛି ଲୀଳା ତୁମର, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ଏଠି ଦେବତାମାନଙ୍କୁ ମଧ୍ୟ ଜଣା ନଥାଏ ପୃଥିବୀର ରହସ୍ୟ କ'ଣ। ଆମେ ତ ମରଦେହଧାରୀ ମଣିଷ। 2 ଟଙ୍କାର ଜୀବନୀ, 2 ଦିନର ଜୀବନ, ଯଦି ତା ଭିତରୁ ଦେଢ଼ ଦିନ ଅବିଶ୍ୱାସରେ ବିତିଯିବ, ବିନା ଈଶ୍ୱରଙ୍କ ଚିନ୍ତନରେ ବିତିଯିବ, ତାହେଲେ ଆମ ପାଖରେ ରହିବ କ'ଣ? ସମ୍ଭବତଃ କିଛି ବି ରହିବନି। ଅତଏବ ଆମକୁ ସ୍ୱୀକାର କରିବାକୁ ହେବ, ଆମ ବାହାରେ ଏ ପୃଥିବୀରେ ଅନେକ ରହସ୍ୟ ଅଛି, ଆମ ବାହାରେ ଏ ପୃଥିବୀରେ ଅନେକ ବିଚାର ଅଛି, ଆମ ପୁରାଣରେ ଅନେକ ସତ୍ୟତା ଅଛି। ଗୋଟେ ହେତୁବାଦୀୟ ଚିନ୍ତନ ନେଇ ଆପଣ ସବୁ କିଛିକୁ ଫାଙ୍କି ଦେଇପାରିବେ। ଆପଣ କହିପାରିବେ, ଆ ପଛରେ ବିଜ୍ଞାନ ନାହିଁ। କିନ୍ତୁ ବିଜ୍ଞାନ କ'ଣ ତାହା ଯେ ପଇଡ଼ରେ ପାଣି ଭରିଥିଲା? ବିଜ୍ଞାନ କ'ଣ ତାହା ଯେ ଫୁଲକୁ ବାସ୍ନା ଦେଇଥିଲା? ବିଜ୍ଞାନ କ'ଣ ତାହା ଠିକ୍ ମାର ଛାତିରେ କ୍ଷୀର ଝରିବା ସେଇଦିନ ବନ୍ଦ ହେଇଯାଏ, ଯେଉଁଦିନ ଛୋଟ ପିଲାଟିର ଦାନ୍ତ ଉଠିବା ଆରମ୍ଭ କରେ? ଏ ସୂତ୍ର, ଏ ଧାରା, ଏ ବିଚାର କିଏ ତିଆରି କଲା? ପୂରିତ ସକଲ ଜ୍ଞାନ ବିଜ୍ଞାନ, ତୁମ ସମ ଅଧିକ ନ ଜଗ ମେ ଆନା। ଜ୍ଞାନକୁ ଖୋଜି ଖୋଜି ଆମେ ଯେଉଁଠି ପହଞ୍ଚିଲେ, ତାହା ବିଜ୍ଞାନ। ଜ୍ଞାନ ଭିତରେ ବିଜ୍ଞାନ ଲୁଚିକି ଅଛି, କିନ୍ତୁ ବିଜ୍ଞାନ ଭିତରେ ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନ ଲୁଚିକି ନାହିଁ, ଏକଥା ଆପଣ ସ୍ୱୀକାର କରିବେ ଆଉ ସ୍ୱୀକାର କରିବାକୁ ଆପଣ ବାଧ୍ୟ। ଦର୍ଶକ ବନ୍ଧୁ, ମୁଁ ଶରଣାରବିନ୍ଦ ବାରମ୍ବାର କହିଥିଲି, ଆଜି ବି କହୁଛି, ବିଭିନ୍ନ ଭାବରେ ଆପଣମାନଙ୍କୁ ବିଭିନ୍ନ ସେବା ଦେବାର ସୁଯୋଗ ଏ ଅଧମକୁ ମିଳିଛି।